ନିଶ୍ଚିତ ଭାବରେ ଆପଣଙ୍କୁ ଇସ୍ୟୁ ହେଇଥିବ ଯେ ଏତିକି ଏତିକି ସେମାନେ ହିଁ ଲେଖିଛନ୍ତି ସେମାନେ ଦେ ଆର୍ ଦି ବେଷ୍ଟ ପର୍ସନ୍ ଟୁ ସେ କି ସେଇ ନମ୍ବରଟା ସେ କୋଉଠୁ ଆଣିକି ଲେଖିଲେ ସେ ଆମକୁ ସିୟୁ ରେ ଦେଖାଇ ବି ପାରିବେ କି ଦେଖନ୍ତୁ ଏଇ ଜାଗାରେ ଏଇ ନମ୍ବରଟା ପ୍ରିଜାଇଡିଂ ଅଫିସର ଲେଖିକି ଦିଏ ସବୁ ସମସ୍ତ ଏଜେଣ୍ଟ ମାନେ ସବୁ ପାର୍ଟି ଏଜେଣ୍ଟ ମାନଙ୍କୁ ଲେଖିକି ଦିଏ ତ ଆମ ପାର୍ଟି ଏଜେଣ୍ଟ ଏଇ ଫର୍ମଟା ପ୍ରିଜାଇଡିଂ ଅଫିସର ଦିଏ ଏଥିରେ ଯୋଉ ମେସିନ୍ ନମ୍ବର ଲେଖିଲେ କଣ୍ଟ୍ରୋଲ ୟୁନିଟ୍ ଏଇ ଯୋଉ ନମ୍ବର ଲେଖିଲେ ଲେଖିଲେ ଓହୋ କେତେ ଖାଲି ଏମାନେ ଯୋଉ ଲିଷ୍ଟ ଅଫ ଇଏ ଆଉ ଗୋଟେ ଲିଷ୍ଟ ମନେକର ଏଇଟା ହେଲା ଦେଖନ୍ତୁ ଆଜି ଗୋଟେ ସିରିୟସ୍ ଏଲିଗେସନ୍ ନେଇକି ଆମେ ଆସିଥିଲୁ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଯେ କଲେକ୍ଟର ତାଙ୍କ ସହ ଏସ୍ପି ଭି ଥିଲେ ଆମେ ବସିକି ଅଭିଯୋଗ କଲୁ ଅଭିଯୋଗ ହେଉଛି ଯେ 11 ବୁଥ୍ ଯେଉଁ ବୁଥ୍ରେ ଆପଣ ଶକ୍ତି ବୈତାଲି ଛିନ୍ଦେକେଲା ଲୋହରାକୋଟ ଖଡ଼ସିପାଞ୍ଜି ଭଗତପୁର ସତୀଭଟା ସିଂହନପୁର ବସ୍ତିପଡ଼ା ସର୍ଗିପାଲି ଝୁଙ୍ଗାପାଲି ଏ 11 ବୁଥ୍ ଭାରତୀୟ ଜନତା ପାର୍ଟିର ବେସ୍ ବୁଥ୍ ଗୁଡ଼ାକ ଆଉ ସେ ବୁଥ୍ର ଏ ଯେଉଁ ଆପଣଙ୍କର ଇଭିଏମ୍ ମେସିନ୍ 7C ଫର୍ମ ଗୋଟେ ଇଲେକ୍ସନ୍ 17C ଫର୍ମ ଇଲେକ୍ସନ୍ ସରିଲା ପରେ ପ୍ରିଜାଇଡିଂ ଅଫିସର ସେମାନେ ଦିଅନ୍ତି ଆମେ ପାଇଛୁ ସେଥିରେ ଏଜେଣ୍ଟମାନଙ୍କୁ ଆଉ ସେଥିରେ ଯେଉଁ ଇଭିଏମ୍ ମେସିନ୍ ୟୁଜ୍ ହେଲା ବୋଲି ସେ ଉଲ୍ଲେଖ କରିଛନ୍ତି ଏ 11 ବୁଥ୍ରେ ସେ ଇଭିଏମ୍ ମେସିନ୍ ରେଣ୍ଡମ୍ଲି ରିଲିଜ୍ ହୋଇନାହିଁ କୌଣସି ବୁଥ୍ରେ ଯାହା ଆମକୁ ଲିଷ୍ଟ ଆଗରୁ ଆସିଛି କିମ୍ବା ଷ୍ଟକ୍ରୁ ରିଲିଜ୍ ହୋଇନି କିମ୍ବା ଯେଉଁଟା ଖରାପ ମେସିନ୍ ସେଥିରେ ଲିଷ୍ଟ ନାହିଁ ଏ ମେସିନ୍ ଆସିଲା କେଉଁଠି ଏ ନମ୍ବର କୌଣସିଥିରେ ଲିଷ୍ଟ ନାହିଁ ସେ ଏବେ ଜିଲ୍ଲାପାଳଙ୍କୁ ବି କହିଲୁ ସେ ବି କହିଲେ ଏଇଟା ମୁଁ ବି ଜାଣିପାରେନି ମୁଁ ଆମେ ଡକାଉଛୁ ଏବଂ ସେମାନେ ପ୍ରିଜାଇଡିଂ ଅଫିସରକୁ ଡାକିବୁ ସେମାନେ ସେ ଇଭିଏମ୍ ମେସିନ୍ କେଉଁଠୁ ଆଣିଲେ କି ସେ ନମ୍ବର କେଉଁଠି ପାଇଲେ ଆମେ ତାଙ୍କୁ ତଦନ୍ତ କରିବୁ କହିଛନ୍ତି ରାତି 11 ସୁଦ୍ଧା ଆମକୁ ସେ ବତେଇବେ ମୁଁ ଆମର ସନ୍ଦେହ ହେଉଛି ଏ ମେସିନ୍ କେଉଁଠି ନେଇକି ଅଦଲ ବଦଲ ହୋଇଥାଇପାରେ କହିବାକୁ ଚାହୁଁଛୁ ନିର୍ବାଚନରେ ଯେଉଁ ଇଭିଏମ୍ ମେସିନ୍ର ବ୍ୟବହାର ହୋଇଛି ପରବର୍ତ୍ତୀ ସମୟରେ ତାକୁ ବଦଳେଇ ଦିଆଯାଇଛି ସେମିତି ତ କହିପାରିବା ଏକଦମ ସନ୍ଦେହ ହେଉଛି କାହିଁକି ଜିଲ୍ଲାପାଳ ବି କହିପାରିଲେ ନାହିଁ ସେ କହିଲେ ମୁଁ ବି ଜାଣିନି ଆମେ ଡକାଉଛୁ ପ୍ରିଜାଇଡିଂ ଅଫିସରଙ୍କୁ କେମିତି ଜାଣିପାରିବେ ନାହିଁ ଯେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ସେ ବି ଥିଲେ ସେ ବି ଜାଣିପାରିଲେ ନାହିଁ ସକାଳୁ କାଉଣ୍ଟିଂ ହେବ ସେମାନେ ବି ଜାଣିନାହାନ୍ତି ସେମାନେ ବି ସନ୍ଦେହରେ ଅଛନ୍ତି ଏ ନମ୍ବର ଆସିଲା କେଉଁଠି ଯେଉଁ ନମ୍ବର 7C ଫର୍ମରେ ଏମାନେ ଦେଲେ ପ୍ରିଜାଇଡିଂ ଅଫିସରମାନେ ଏ ନମ୍ବର ଇଭିଏମ୍ ମେସିନ୍ର ନମ୍ବର କୌଣସି ଜାଗାରେ ନାହିଁ ୟୁଜ୍ରେ ନାହିଁ ଯେଉଁ ଯେଉଁ ଜାଗାରେ ବୁଥ୍ ହୋଇଥିଲା ନା ଷ୍ଟକ୍ରେ ନାହିଁ ନା ଖରାପ ଲିଷ୍ଟରେ ନାହିଁ କୌଣସିଥିରେ ନାହିଁ ଆସିଲା କେଉଁଠୁ ଆମର ସନ୍ଦେହ ହେଉଛି ଯେ ଅଦଲ ବଦଲ କରିଥାଇପାରନ୍ତି ନୂଆ ମେସିନ୍ ଆଣିକି ଭୋଟ ଦେଇପାରନ୍ତି ଭୋଟିଂ କରିଦେଇକି ଭୋଟ ଦେଇପାରନ୍ତି ଆମର ସେଥିରେ ସନ୍ଦେହ ହେଉଛି ଏବଂ ଯେଉଁଟି 11 ବୁଥ୍ ଯେଉଁ ବୁଥ୍ରେ ଭାରତୀୟ ଜନତା ପାର୍ଟିର ବେସ୍ ଅଛି ସେହି ସବୁ ବୁଥ୍ରେ 11 ମେସିନ୍ର ଗଡ଼ବଡ଼ି ହୋଇଛି ସେଇଥିପାଇଁ ଆମର ସନ୍ଦେହ ହେଉଛି ଯେ ୟା ପଛରେ ମେନିପୁଲେସନ୍ କରିବାର ଗୋଟେ ଲକ୍ଷ୍ୟ ନେଇକରି ଗୋଟେ କରାଯାଇଛି ଏବଂ ରାତି 11 ସୁଦ୍ଧା ପ୍ରିଜାଇଡିଂ ଅଫିସରକୁ ଡାକିକିରି କେଉଁଠୁ ସେ ମେସିନ୍ ଆସିଲା ସେ ନମ୍ବର କେତେ ଆମେ ଟେଲି କରିବୁ ଆପଣଙ୍କୁ କହିବୁ ବୋଲି ଜିଲ୍ଲାପାଳ କହିଛନ୍ତି ଯେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଅଛନ୍ତି ନହେଲେ ଆମେ ପୁଣି ଅବଜର୍ଭରଙ୍କୁ ଯାଇକି ଭେଟିବୁ